ନଈ କୂଳରେ ଗୋଟିଏ ବହୁତ ବଡ଼ ଜାମୁକୋଳି ଗଛ ଥାଏ। ଗଛଟିରେ ତ ଫଳ ବହୁତ ସାରା ହୋଇଥାଏ। ସେହି ଗଛରେ ମାଙ୍କଡ଼ଟିଏ ରହୁଥାଏ। ପ୍ରତ୍ୟେକ ଦିନ ମାଙ୍କଡ଼ଟି ଜାମ୍ବକୋଳି ଖାଇ ମନ ଆନନ୍ଦରେ ନାଚି ବୁଲୁଥାଏ। କିନ୍ତୁ ମାଙ୍କଡ଼ର ମନ ବହୁତ ଦୁଃଖ, କାହିଁକି ନା ତାର କେହି ସାଙ୍ଗ ନଥାନ୍ତି। ଦିନେ ଗୋଟିଏ କୁମ୍ଭୀରଟିଏ ସେହି ଜାମ୍ବୁକୋଳି ଗଛ ତ ତୃପ୍ତି ହେଇଗଲା। ଠିକ ଅଛି ସଙ୍ଗାତ, ମୁଁ ସଙ୍ଗାତୁଣୀ ପାଇଁ ବି କୋଳି ଦଉଛି, ନେଇଯାଅ। ସଙ୍ଗାତୁଣୀ ବି ଖାଇ ଖୁସି ହୋଇଯିବେ। କୁମ୍ଭୀରଟି କୋଳି ନେଇ ତାର ସ୍ତ୍ରୀ ପାଖକୁ ଆସିଲା। ତା ସ୍ତ୍ରୀର ତ ପିଲାପିଲି ହବାର ଥାଏ। ତା ସ୍ତ୍ରୀ କୋଳି ଦେଖି ବହୁତ ଖୁସି ହେଇଗଲା ଏବଂ ଖାଇଲା। ଆହା, କି ମିଠା କୋଳି! କୋଉଠୁ ଆଣିଲ ସ୍ୱାମୀ? କଥା କଣ କି, ଆଜି ମୋର ଗୋଟେ ନୂଆ ସାଙ୍ଗ ମାଙ୍କଡ ହୋଇଛି, ସେଇ କୋଳି ଦେଇଛି ତମ ପାଇଁ। ଖାଅ ଖାଅ, କହିବ ଯଦି କାଲି ଆହୁରି ନେଇ ଆସିବି। ମାଙ୍କଡ଼ ଦେଇଥିବା କୋଳି ଯଦି ଏତେ ମିଠା, ତା କଲିଜା କେତେ ମିଠା ହୋଇନଥିବ? ମୋର କାହିଁ କଲିଜା ଖାଇବା ପାଇଁ ବହୁତ ଇଚ୍ଛା ହଉଛି। ତମେ ମତେ ଆଣି ଦିଅନ୍ତିନି? ହେଲେ ମୁଁ ତା କଲିଜା କେମିତି ଆଣିବି? ସେ ତ ମୋ ସଙ୍ଗାତ, ସେ କଣ ରାଜି ହେବ? ସେ ତ ରାଜି ହେବନି। ତୁମେ କେଡ଼େ ବୋକାଟା ବା! ତମେ ତାକୁ ଆମ ଘରକୁ ନିମନ୍ତ୍ରଣ କର ଖାଇବା ପାଇଁ। କହିବ ମୁଁ ଡାକିଛି। ସେ ଆସିଲେ ଆମେ ଦୁଇ ଜଣ ମାରି ତା କଲିଜା ଖାଇଦବା। ବହୁତ ସ୍ୱାଦିଷ୍ଟ ଲାଗିବ। ହଉ ଠିକ ଅଛି, ମୁଁ ଯାଉଛି। କୁମ୍ଭୀରଟି ମାଙ୍କଡ଼କୁ ଆଣିବାକୁ ଚାଲିଗଲା ଏବଂ ଯାଇ ମାଙ୍କଡ଼କୁ ତା ସ୍ତ୍ରୀ ନିମନ୍ତ୍ରଣ ଦେଇଥିବା କଥା କହିଲା। ମାଙ୍କଡ଼ ବି ବହୁତ ଭୋଳା, ରାଜି ହୋଇଗଲା। ଯେହେତୁ ସଙ୍ଗାତ ଡାକୁଛି, ରାଜି ହୋଇ ତା ପିଠିରେ ବସି ତା ସହିତ ଆସିଲା। କୁମ୍ଭୀର ବହୁତ ଜୋରେ ଜୋରେ ଚାଲୁଥାଏ। ଆରେ କୁମ୍ଭୀର ଭାଇ, ଟିକେ ଧୀରେ ଧୀରେ ଚାଲ। କୁମ୍ଭୀର ତ କଲିଜା ଖାଇବା ଖୁସିରେ ପାଗଳ। ସିଏ ସମ୍ଭାଳି ନପାରି ସବୁ ସତ କଥା ମାଙ୍କଡ଼କୁ କହିଦେଲା, କେମିତି ସିଏ ଆଉ ତା ସ୍ତ୍ରୀ ମାଙ୍କଡ଼ର କଲିଜା ଖାଇବା ପାଇଁ ଆଶା କରିଥିଲେ। ମାଙ୍କଡ଼ର ତ ଅକଲ ଗୁଡୁମ ହୋଇଗଲା। କୁମ୍ଭୀର ନେଇ ମଝି ନଈରେ ସେ କ'ଣ କରିବ ତାକୁ କିଛି ବୁଦ୍ଧି ଦେଖାଗଲାନି। ସେ ସାହସ ନ ହରାଇ କୁମ୍ଭୀରକୁ କହିଲା, ଆଚ୍ଛା ଏଇ କଥା ତାହେଲେ। ଆରେ କୁମ୍ଭୀର ଭାଇ, ମୋତେ କହିବା କଥା ନା ତମେ ମୋର କଲିଜା ଖାଇବା ପାଇଁ ଚାହୁଁଛ। ମୁଁ ତ ସାଙ୍ଗରେ ନେଇ ଆସିଥାନ୍ତି। ଏବେ କଣ ତମ ପାଖରେ ନାହିଁ? ନାହିଁ, ମୁଁ କଲିଜାଟିକୁ ଜାମ୍ବୁକୋଳି ଗଛରେ ରଖିଦେଇ ଆସିଛି। ମୋତେ କହିଥିଲେ ମୁଁ ନେଇ ଆସିଥାନ୍ତି। ଚାଲ ଚାଲ, ଶୀଘ୍ର ଚାଲ, ଯାଇ କଲିଜାକୁ ନେଇ ଆସିବା। କୁମ୍ଭୀରକୁ ତ କିଛି ବୁଦ୍ଧି ଦିଶୁନଥାଏ। ସିଏ ତ କଲିଜା ଖାଇବା ଖୁସିରେ ପାଗଳ। ସେ କିଛି ବୁଝି ନ ବିଚାରି ସିଧା ମାଙ୍କଡ଼ ସହିତ ଚାଲିଗଲା ଜାମ୍ବକୋଳି ଗଛକୁ। ଯେମିତି ଜାମ୍ବକୋଳି ଗଛ ପାଖରେ ମାଙ୍କଡ଼ ପହଞ୍ଚିଛି, ଗୋଟେ ମାଇଲା କୁଦା ଗଛ ଉପରକୁ। ସଙ୍ଗାତ, କଲିଜା ନେଇ ଆସ। ହା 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 ରେ ମୂର୍ଖ କୁମ୍ଭୀର, କଲିଜା ଗଛ ଉପରେ ନୁହଁ, କଲିଜା ମୋ ଛାତି ତଳେ ଅଛି। ତୋ ନିର୍ବୋଧତା ଯୋଗୁଁ ମୁଁ ଆଜି ରକ୍ଷା ପାଇଗଲି। ପିଲାମାନେ, ଆମେ କ'ଣ ଶିଖିଲେ? ଅତି ବୋକା ହେବା ଭଲ ନୁହଁ। ବିଶ୍ୱାସ କର, କିନ୍ତୁ ଅତି ବିଶ୍ୱାସ କରିବା ଜମା ବି ଭଲ କଥା ନୁହଁ। ବୁଝି ବିଚାରି ଲୋକଙ୍କୁ ବିଶ୍ୱାସ କରିବା କଥା।